ନିଜର କାଳଜୟୀ ରଚନା ପାଇଁ ମନେ ପଡ଼ନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜନ୍ମ ଜୟନ୍ତୀକୁ ନେଇ ଚଳଚଞ୍ଚଳ ଜନ୍ମସ୍ଥାନ ଭଦ୍ରକ ତିହିଡ଼ି ବ୍ଲକର ତାଳପଦା ଗ୍ରାମ। ମହାପୁରୁଷଙ୍କ ସ୍ମାରକୀ ନିର୍ମାଣରେ ବିଳମ୍ବକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ। ବନ୍ଦେ ଉତ୍କଳ ଜନନୀ କବିତାଠାରୁ ଆରମ୍ଭ କରି ଅସମ୍ପୂର୍ଣ୍ଣ ଉପନ୍ୟାସ କଣାମାମୁଁ ଓ କ୍ଷୁଦ୍ର ଗଳ୍ପ ବୁଢ଼ା ଶଙ୍କାରୀ ପାଇଁ ଓଡ଼ିଶାର ଘରେ ଘରେ ପରିଚିତ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ନିଜର ଲେଖନୀ ମାଧ୍ୟମରେ ସେ ଅନେକ କାଳଜୟୀ କବିତା ରଚନା କରିଥିବା ବେଳେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ କବିତା ସବୁଠୁ ଲୋକପ୍ରିୟ, ଯାହାକୁ କିଛିଦିନ ପୂର୍ବରୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। ତେବେ ଡିସେମ୍ବର 9 କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଜନ୍ମତିଥି ପଡ଼ୁଥିବା ବେଳେ ତାଙ୍କର ପୈତୃକ ଗାଁ ତାଳପଦା ଉତ୍ସବ ମୁଖର ହୋଇ ଉଠିଥିବା ଦେଖିବାକୁ ମିଳିଛି। ମୁଁ ତ ଜନ୍ମ ହୋଇନଥିଲି ଯେ ଚାଲିଯାଇଥିଲେ, ତାପରେ ଆମେ ବୁଢ଼ା ଶଙ୍କାରୀ ପଢ଼ିଥିଲୁ, ଆମେ କାନ୍ତକବିଙ୍କର ଲେଖା ବୁଢ଼ା ଶଙ୍କାରୀ ପଢ଼ିଥିଲୁ। ବହୁତ ନେତା ଆସିଥିଲେ, ମନ୍ତ୍ରୀ MLA, ଏମାନେ ପ୍ରତିଶ୍ରୁତି ଦେଇକି ଯାଆନ୍ତି, କିନ୍ତୁ କାନ୍ତକବିଙ୍କ ଜନ୍ମମାଟି କିମ୍ବା ତାଙ୍କ ସମାଧି ପୀଠ ଏଠି ଉନ୍ନତିକରଣ କରିବା ପାଇଁ କୌଣସି ତାଙ୍କର ସହଯୋଗ ମିଳିନଥିଲା। କିନ୍ତୁ ଆମର ପୂର୍ବତନ ବିଧାୟକ ଧାମନଗର ମୁକ୍ତିକାନ୍ତ ମଣ୍ଡଳଙ୍କର ପ୍ରଚେଷ୍ଟାରେ ଏତେ ବାଟ ଯେଉଁ ଆଜି ଆମେ ତାଳପଦା ଗର୍ବିତ, ଇଏ ପଞ୍ଚାୟତ ଗର୍ବିତ ଏବଂ ଭଦ୍ରକ ଜିଲ୍ଲା ହୁଏତ ଇଏ ଯେତିକି ସନ୍ତୋଷ ସେ କରିଦେଇଯାଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଛୁଆଟି ତାଙ୍କ ଯେମିତି ନଖାନ କରନ୍ତି ଏକାଜାଗ ବସିକି, ମୁଁ ସେୟା ଦେଖିଛି। ଅନ୍ୟପଟେ ବହୁ ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ତେବେ ବିଳମ୍ବ ହେଉ ପଛେ ଭଦ୍ରକ ଜିଲ୍ଲା ସଦର ମହକୁମା ବାଇପାସ୍ଠାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ନିର୍ମାଣ ହେବା ନେଇ, ଏଥିସହିତ ନାଟ୍ୟ ମଣ୍ଡପ, ଲାଇବ୍ରେରୀ ଓ ପାର୍କ ଆଦି ନିର୍ମାଣ କରାଯିବା ନେଇ 1 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ହୋଇଛି, ଯାହାକୁ ଭଦ୍ରକ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ନିଶ୍ଚିତ ଭାବରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କର ଯେଉଁ କାଳଜୟୀ କବିତା ବନ୍ଦେ ଉତ୍କଳ ଜନନୀ ଆଜି ସାରା ଓଡ଼ିଶାରେ ପରିଚିତ ଏବଂ ତାହା ଆଜି ରାଜ୍ୟ ସରକାର ଦ୍ୱାରା ମାନ୍ୟତା ମଧ୍ୟ ପାଇଛି, ସେଥିପାଇଁ ଆମେ ତାଳପଦାବାସୀ ଗର୍ବିତ। ତାଳପଦାବାସୀଙ୍କ ସହିତ ସାରା ଓଡ଼ିଶା, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଧ୍ୟ ତାଙ୍କ ପାଇଁ ଗର୍ବିତ। ତେଣୁ ତାଙ୍କୁ ସବୁଦିନେ ତାଙ୍କର ଜନ୍ମ ଜୟନ୍ତୀ ଏଠି ପାଳନ କରାଯାଏ। ମାନେ ଏ ତ ହେଉଛି ଗୋଟେ ସରକାରୀ ବ୍ୟବସ୍ଥା, ଭଦ୍ରକରେ ବହୁତ ମହାପୁରୁଷ ଥିଲେ ବି ସେମାନଙ୍କ ନାମରେ କିଛି ଅନୁଷ୍ଠାନ ନାହିଁ, ସବୁ ଏକ ଦଳଭିତ୍ତିକ ନାମ ଅଛି, ଯାହା ଆମକୁ ଦୁର୍ଭାଗ୍ୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ କାନ୍ତକବିଙ୍କୁ ନେଇ ଓଡ଼ିଶା ସଙ୍ଗୀତ ଜାତୀୟ ମାନ୍ୟତା ଦେଲେ ସରକାର, କିନ୍ତୁ ସେ କାନ୍ତକବିଙ୍କ ମୂର୍ତ୍ତି ପ୍ରତିମୂର୍ତ୍ତି ନଥିଲା, ସେଥିପାଇଁ ପ୍ରତିମୂର୍ତ୍ତି ପାଇଁ ଆନ୍ଦୋଳନ କରାଗଲା ଏବଂ ଆନ୍ଦୋଳନ ପରେ ଆଜି ଯେହେତୁ କାନ୍ତକବି ଆସୁଛନ୍ତି ଏବଂ କାଲି ଜନ୍ମ ଜୟନ୍ତୀ ଅଛି, ଯୁଦ୍ଧକାଳୀନ ଭିତରେ ହେବ ଆଉ ଯାହା ହେବ ତାହା କେବେ ବି ସ୍ୱାଭାବିକ ଭଲ ଭାବରେ ହେବ ନାହିଁ। ଯୁଦ୍ଧକାଳୀନ ଭିତରେ ଯେଉଁ ମୂର୍ତ୍ତି ତିଆରି ହେବ ବା ହେଉଛି ତାହା ଆନନ୍ଦଦାୟକ ନୁହଁ, କିନ୍ତୁ ପୂଜ୍ୟ ପୂଜାକୁ କେବଳ ଅସମ୍ମାନ ନୁହେଁ, ପୂଜ୍ୟ ପୂଜାକୁ ଆମେ ମନେ ପଡ଼ନ୍ତି କେବଳ ଜନ୍ମ ଜୟନ୍ତୀରେ, ବାକି ତକ ଆମେ କେହି ମନେ ପଡ଼ନ୍ତି ନାହିଁ। ଏବଂ ଦୁର୍ଭାଗ୍ୟର କଥା ହେଉଛି, ଆମେ ବହୁତ ଦିନ ଧରିକି ଏଇ କଥା ବି ଦାବି ସ୍ଥାପନ କରୁଛୁ ଯେ ଭଦ୍ରକରେ ଯେଉଁ ଯେଉଁ ମହାପୁରୁଷମାନେ ଜନ୍ମ ହୋଇଛନ୍ତି ସେମାନଙ୍କ ନାଁରେ କୌଣସି ଏକ ଅନୁଷ୍ଠାନ ତିଆରି ନାହିଁ, ବା କୌଣସି ସରକାରୀ ଅନୁଷ୍ଠାନ, କୌଣସି ଯୋଜନା କାର୍ଯ୍ୟକାରୀ, ଇଭେନ୍ ଯେଉଁ ଟାଉନ୍ ହଲ୍ଟି ଅଛି ତା ବି ଗୋଟେ କୌଣସି ମହାପୁରୁଷଙ୍କ ନାଁରେ ନାହିଁ, ଯେଉଁମାନେ ଜନ୍ମ ହୋଇଛନ୍ତି ଭଦ୍ରକ ମାଟିରେ, ଯେଉଁମାନଙ୍କୁ ଆଗାମୀ ପିଢ଼ିମାନେ ମନେ ରଖିବ। ତେଣୁ ଇଏ କେବଳ ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ କାନ୍ତକବି ପ୍ରତି ଯଥେଷ୍ଟ ସମ୍ମାନ ନୁହେଁ ବୋଲି ମୋର ବିଚାର ହୁଏ। ସେହିପରି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମ ତାଳପଦାଠାରେ ମଧ୍ୟ କାନ୍ତକବିଙ୍କ ସ୍ମୃତି ରକ୍ଷା ପାଇଁ ନିର୍ମିତ ହୋଇଛି ସ୍ମୃତିପୀଠ। ସରକାରୀ ସ୍ତରରେ ରକ୍ଷଣାବେକ୍ଷଣ ସହିତ ପର୍ଯ୍ୟଟକମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।